ହ୍ୟାଲୋ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ଆଉ ଗୋଟେ ଏଇଠି ନୂଆ ମୋ ମା ମିନି ଭାତ ବ୍ଲଗ୍। ବସେଇ ଦେଇଛି, ତ ମୁଁ ତାକୁ ତାପରେ ଟିକେ ଆଜି ହେଲ୍ପ ଚିକେନ୍ କରୁଛି। ଆସିଥିଲା ଦୁଇ ପ୍ରକାର, ସେଥିପାଇଁ ମୁଁ ଟିକେ ଲୁଣ ଯେହେତୁ ହଳଦୀ ଆଜି ତାକୁ ଗୋଳେଇ ଶୁକ୍ରବାର ଥିଲା, ଦେଇଥିଲି। ସେଥିପାଇଁ ଭାବିଲୁ ଟିକେ ଚିକେନ୍ ତ ଝୋଳ ମାଂସ ଗୁଡ଼ାକ ଖାଇଦେବା। ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖେ। ତାପରେ ଆପଣମାନେ ମୋ ମା ରଖନ୍ତି ତାର କି ସେଠି କମେଣ୍ଟରେ ପ୍ରସ୍ତୁତି କରିବେ। କରିଛି, ଭାତ ବସେଇଛି। ଯେହେତୁ ତ ଆମେ ଆପଣଙ୍କ ଚୁଲିର ଘରେ ଭାତ କାହାର ହୁଏ, କାହାର ଚୁଲି ଅଛି, ମାଂସ କମେଣ୍ଟରେ ପାଇଁ ଯାହା କରିବେ। ଯାହା ବି ସାମଗ୍ରୀ ଦରକାର, ମୁଁ ସବୁ ରେଡ଼ି ମୁଁ ଯିବି କରିଦେଇଛି। କିଛି ଧଣିଆ ପତ୍ର ଆଉ ପୁଦିନା ଏ ପତ୍ର ଫୁଲଟି ଆଣିବା ଦେଖି ପାଇଁ। ମୁଁ ଟିକେ ଖୁସି ହେଇଗଲି। ମୁଁ ମୋ ବାଡ଼ିରେ ମୁଁ ୟାକୁ ଲଗେଇଛି, ହେଉଛି ଧଣିଆ ତ ପତ୍ର। ଆପଣମାନେ ଭାବୁଥିବେ ନା, ଇଏ କେଉଁ ପ୍ରକାର ଧନିଆ ପତ୍ର? ଆଜ୍ଞା ହଁ, ଇଏ ହେଉଛି ବିଦେଶୀ ଧଣିଆ ପତ୍ର। ଏହାକୁ ବାଡ଼ିରେ ଲଗେଇବା ଦ୍ୱାରା ଯେତେବେଳେ ଚାହିଁବେ ଧଣିଆ ପତ୍ର ଦୁଇଟା ଖାଇପାରିବେ। ଗଛ ଲାଗିଛି, ଦୁଇଟାର ଗଛରୁ ବହୁତ ପତ୍ର ବାହାରିଲା। ଏହାର ସ୍ମେଲଟା ବି ବହୁତ ସୁନ୍ଦର, ପୁରା ଧଣିଆ ପତ୍ରଠୁ ବି ବେଶୀ ତାପରେ ବହୁତ ମୁଁ ଭଲ କିଛି ଲାଗେ। ପୁଦିନା ପତ୍ର ବି ଲଗେଇଛି, ସେଇନୁ ବି କିଛି ନେଲି। ଆପଣଙ୍କ ବାଡ଼ିରେ ବି ଏମିତି ଧଣିଆ ପତ୍ର ହେଇଛି, କମେଣ୍ଟରେ କରିବେ। ତାପରେ ମୁଁ ଆସିକି ତେଲ ପକେଇ ଦେଇକି ତେଜପତ୍ର ପକେଇଦେଲି, ତାପରେ ପିଆଜ ଆପଣମାନଙ୍କର ବି ପକେଇଦେଲି। ସେଇ ଗଛ ଦରକାର, ତ ମୋତେ କମେଣ୍ଟ କରିବେ। ତାପରେ ମୁଁ ଗୋଟେ ପରେ ଗୋଟେ ମସଲା ପକେଇକି ତାକୁ କଷିବା ଆରମ୍ଭ କରିଦେଲି। ତାପରେ ବହୁତ ଦିନ ପରେ ମୁଁ ଭାବିଲି ମୋ ବାବାର ହାତ ତିଆରି ଟିକେ ଖାଇବି। ବାବାକୁ ଆଣିକି ବସେଇଦେଲି, ତ ସିଏ ରୋଷେଇ କରୁଛନ୍ତି। ସବୁ ମସଲା ତାଙ୍କୁ ଯୋଗେଇ ଦେଉଛି। ଏଠି ମୋ ଯେତେ ପ୍ରକାର ମସଲା ଅଛି, ସବୁ ପାଣିରେ ଗୋଳେଇ ଦେଲି। ତାପରେ ପାଣିକୁ ନେଇକି ମୁଁ କଡ଼େଇରେ ଢାଳିଦେଲି। କଲର୍ ବାଲା ଦେଖିକି ଭାବୁଥିବେ କେତେ ରାଗ ଖାଆନ୍ତି। ଆମକୁ ଟିକେ ଝୋଳ ଟିକେ ଲାଲିଆ ନହେଲେ ଆମକୁ ଭଲ ଲାଗେନି। ଆମକୁ ଟିକେ ଲାଲି ଲାଲି ଦିଶିଥିବା ଦରକାର, ସେଥିପାଇଁ ଭଲ ଲାଗେ। ଆପଣମାନଙ୍କୁ ଏମିତି କଲର୍ ବାଲା ଚିକେନ୍ ଭଲ ଲାଗେ ତ କମେଣ୍ଟରେ କରିବେ। ତାପରେ ମସଲା ଟିକେ ଭଲ ଭାବରେ କଷିକି ଚିକେନ୍ ଗୁଡ଼ାକ ମୁଁ ସବୁ ଢାଳିଦେଲି। ତାପରେ ମୋ ବାବା ପୁରା ଭଲସେ କଷିଦେଲେ। କଷି ଚିକେନ୍ ସାରିବା କଷା ଦେଖି ମୋତେ ବହୁତ ଲୋଭ ହେଉଥିଲା, ତ ମୁଁ ଫଟାଫଟ ବସିକି ଖାଇବା ଆରମ୍ଭ କରିଦେଲି। ଦେଖିପାରୁଥିବେ।